ଟୋକରୋ ଅଲମ୍ପିକ ପଡ଼ିଆରେ ଶନିବାର ଦିନ ଗୁଞ୍ଜରିତ ହୋଇଛି ଭାରତର ଜାତୀୟ ସଙ୍ଗୀତ। ଜାଭେଲିନ୍ ଥ୍ରୋରେ ଭାରତୀୟ ଖେଳାଳି ନିରଜ ଚୋପ୍ରା ସ୍ୱର୍ଣ୍ଣପଦକ ହାସଲ କରିଛନ୍ତି। ଅଲମ୍ପିକ୍ସ ଇତିହାସରେ ଭାରତ 9 ଥର ସ୍ୱର୍ଣ୍ଣପଦକ ଜିତିଛି, ସେଥିରୁ 8 ଥର ପୁରୁଷ ହକି ଖେଳରେ ଭାରତ ସ୍ୱର୍ଣ୍ଣପଦକ ହାସଲ କରିଥିବା ବେଳେ ଅଭିନବ ବିନ୍ଦ୍ରା ସୁଟିଂ ବା ବନ୍ଧୁକ ଚାଳନାରେ ସ୍ୱର୍ଣ୍ଣପଦକ ହାସଲ କରିଥିଲେ। 23 ବର୍ଷୀୟ ନିରଜ ସ୍ୱର୍ଣ୍ଣପଦକ ହାସଲ କରିଥିବା ସମ୍ପର୍କରେ ଶନିବାର ଅପରାହ୍ନରେ ଖବର ମିଳିବା ପରେ ସମଗ୍ର ଦେଶରେ ଆନନ୍ଦର ଲହରୀ ଖେଳି ଯାଇଛି। ଭାରତୀୟ ସୈନ୍ୟବାହିନୀରେ ସୁବେଦାର ଭାବେ କାର୍ଯ୍ୟରତ ଥିବା ଗୋଲ୍ଡେନ୍ ବୟ ନିରଜ ଚୋପ୍ରାଙ୍କୁ ଆମେ ଦୃଷ୍ଟି ପରିବାର ପକ୍ଷରୁ ଉଚ୍ଛସିତ ସମ୍ବର୍ଦ୍ଧନା ଜ୍ଞାପନ କରୁଅଛୁ। ଶୁକ୍ରବାର ଦିନ ପୁରୀରେ ଆନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ନିଜର ବାଲୁକା କଳାରେ ନିରଜଙ୍କୁ ଭାରତ ପାଇଁ ସ୍ୱର୍ଣ୍ଣପଦକ ଜିତିବାର ବାର୍ତ୍ତା ପ୍ରଦାନ କରିଥିବା ବେଳେ ଶନିବାର ଦିନ ଅନ୍ୟ ଏକ ବାଲୁକା କଳା ମାଧ୍ୟମରେ ନିରଜଙ୍କୁ ଶୁଭେଚ୍ଛା ଜ୍ଞାପନ। ମୁଁ ସାଇନାଟିଷ୍ଟ ମାନସ କୁମାର ସାହୁ। ଆଜି ଆମେ ପୁରୀ ଲାଇଟ୍ ହାଉସ୍ ବେଳାଭୂମିରେ ନିରଜ ଚୋପ୍ରାଜୀଙ୍କୁ କଂଗ୍ରାଚୁଲେଟ୍ ଜଣାଇବା ପାଇଁ ସାଇନ୍ସ କଲ୍ଚର୍ଟି କରିଛୁ। ସାରା ବିଶ୍ୱରେ ଅଲମ୍ପିକ୍ର ମାହୋଲ ଚାଲିଛି ଏବଂ ଅଲମ୍ପିକ୍ରେ ଗୋଲ୍ଡ ମେଡ଼ାଲ୍ ୱିନ୍ କରିବା ଆମମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଗର୍ବର ବିଷୟ, ତେଣୁ ଆମେ ତାଙ୍କୁ କଂଗ୍ରାଚୁଲେଟ୍ ଜଣାଇଛୁ। ଏବଂ ଜାଭେଲିନ୍ ଥ୍ରୋରେ ସେ ଗୋଲ୍ଡ ମେଡ଼ାଲ୍ ୱିନ୍ କରିଛନ୍ତି, ବହୁତ ବଡ଼ ଗର୍ବର କଥା, କାରଣ ଗୋଲ୍ଡ ମେଡ଼ାଲ୍ ଆମ ପାଇଁ ଗୋଟେ ସ୍ୱପ୍ନ ଥିଲା, କିନ୍ତୁ ସେ ସ୍ୱପ୍ନକୁ ପୂରା କରିଛନ୍ତି ନିରଜ ଚୋପ୍ରା। ତେଣୁ ଆମେ ପ୍ରାୟ 15 ଫୁଟ ଲମ୍ବା ବିଶିଷ୍ଟ ସାଇନ୍ସ କଲ୍ଚର୍ଟି କରିଛୁ ଏବଂ 7 ଘଣ୍ଟା ଲାଗିଲା ଆମ ସାଇନ୍ସ କଲ୍ଚର୍ଟି କରିବା ପାଇଁ। ରାଜ୍ୟ ପୁଲିସ ମହାନିର୍ଦ୍ଦେଶକ ଶ୍ରୀ ଅଭୟ ମଧ୍ୟ ନିରଜଙ୍କୁ ଶୁଭେଚ୍ଛା ଜ୍ଞାପନ କରିଛନ୍ତି। ବହୁତ ଗର୍ବର ବିଷୟ ଆମ ସମସ୍ତ ପାଇଁ, ମୋର ପାଇଁ, ଓଡ଼ିଶା ପୁଲିସ ପାଇଁ, ଭାରତ ପାଇଁ, କି ଟ୍ରାକ୍ ଆଣ୍ଡ ଫିଲ୍ଡରେ ଫାର୍ଷ୍ଟ ଗୋଲ୍ଡ ଆସିଛି। ସାର୍ ମୁଁ ବହୁତ ସ୍ୱାଗତ କରୁଛି, ବିଶେଷ ସ୍ୱାଗତ କରୁଛି ତାଙ୍କର। ଏଇଟା ଆଉ ଆପଣମାନଙ୍କ ମାଧ୍ୟମ ସେ ମୁଁ ପୁଣି ଇଣ୍ଡିଆର ହକି ଟିମ୍କୁ, ମେଲ୍ ହକି ଟିମ୍କୁ, ଫିମେଲ୍ ହକି ଟିମ୍କୁ ବହୁତ ବହୁତ ବଧାଇ ଦେଉଛି। ମାନେ ବହୁତ ଭଲ କାମ କଲେ, ବହୁତ ଭଲ ଖେଳ ଖେଳିଲେ, ଯାହା ପାଇଁ ସମସ୍ତେ ଆନନ୍ଦିତ ଏବଂ ସମସ୍ତେ ଉତ୍ସାହିତ ଏବଂ ସମସ୍ତେ ଇନ୍ସପାୟାର୍ଡ। 65 କିଲୋଗ୍ରାମ ଫ୍ରି ଷ୍ଟାଇଲ୍ କୁସ୍ତିରେ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି ବଜରଙ୍ଗ ପୁନିଆ। 8.0 ପଏଣ୍ଟରେ ପ୍ରତିଦ୍ୱନ୍ଦ୍ୱୀଙ୍କୁ ହରାଇଥିବା ଭାରତୀୟ ମଲ୍ଲଯୋଦ୍ଧା ପୁନିଆଙ୍କୁ ଦୃଷ୍ଟି ପରିବାରର ଅଭିନନ୍ଦନ।